ହ୍ୟାଲୋ, ହାଇ, ନମସ୍କାର ଭାଇମାନେ। ମୁଁ ସୁବ୍ରତ, ଗାଣ୍ଡିପଟା ବର୍ଷାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସହିତ ଚାଲନ୍ତୁ, ଚୂଡ଼ାମଣି ଘାଟ ବୁଲେଇ ଦେବି ଆପଣଙ୍କୁ। କେତେ କେତେ ନୂଆ ବୋଟ ଆଉ ଫିସିଂ ଯାଉଛନ୍ତି ଭାଇମାନେ, ଦେଖିବା। କାମ ଧନ୍ଦା ମୋର ଆଜି କିଛି ବି ନଥିଲା। ଆଜି ହାଫ୍ ଡେ ମୋର ଡ୍ୟୁଟି ଥିଲା। ତେଣୁକରି ମନ ହେଲା ଟିକେ ବାହୁଡ଼ିବା ପାଇଁ ଚୂଡ଼ାମଣି ଘାଟକୁ। ଗାଡ଼ିଟା ଷ୍ଟାର୍ଟ ମାରିଲି। ଗାଡ଼ିର ଟାଙ୍କିର ତେଲ ନଥିଲା। କିରୋସିନ ଟିକେ ମିଶେଇ ଗାଡ଼ି ଷ୍ଟାର୍ଟ ମାରି ଆଗକୁ ଗଲି। ଦେଖିପାରୁଥିବେ, ଏଇ ଦି ଭାଇ ଆସିଲେ। ନାଲିଆ ଗେଞ୍ଜି, ନୀଳ ପ୍ୟାଣ୍ଟ ପିନ୍ଧି, ମଥାରେ ପାଗଡ଼ି ଗୁଡ଼େଇ। ଏ ଭାଇ ଭାବିଲା ମୁଁ ଭାସିଆ ଚ୍ୟାନେଲର ରିପୋର୍ଟର। ସଙ୍ଗେ ସଙ୍ଗେ ମୋତେ କଲା ସିଏ ନମସ୍କାର। କହିଲା, "ଭାଇ, ଆମ ପଛେ ପଛେ ଆସ, ଆମ ଭିଡ଼ିଓ ଟିକେ ଭଲସେ ସୁଟ୍ କର, ଆମେ ବହୁତ ଭଲ କାମ କରୁଛୁ।" ମୁଁ କହିଲି, "କିଛି ଅସୁବିଧା ନାହିଁ।" ଏଇ ଭାଇ କହିଲେ, "ଭାଇ, ମୋ ପଛେ ପଛେ ଆସ, ଆହୁରି କେତେ ଭଲ ଜିନିଷ ଅଛି, ବୋଟ ଭିତରେ ଯାଇକି ସୁଟିଂ କର।" ସେ ଦୁଇଟା ଭାଇ ମୋତେ ଦେଖିକି ପୁରା କାବା। କହିଲେ, "ବାବା ଆସିଲେ କି ନ୍ୟୁଜ୍ ରିପୋର୍ଟର?" ମୁଁ କହିଲି, "ଭାଇ, ମୁଁ ନର୍ମାଲ ଲୋକଟେ, ଆମ ଘର ଏଇ ପାଖରେ।" ସିଏ କହିଲେ, "ଆମ ଭିଡ଼ିଓ ଟିକେ ଭଲସେ ଭାଇ ଉଠା, ଯେମିତି ଟିଭିରେ ଭଲସେ ବାହାରିବ।" ସିଏ ଜାଣିନାହାନ୍ତି ମୁଁ ଫେସବୁକରେ ଅପଲୋଡ଼ କରିବି। ଏ ଭାଇ ଜଣକୁ ପଚାରିଲି, "ସମୁଦ୍ର ଭିତରକୁ ଯାଉଛ, କେତେ ଦିନ ରହୁଛ?" ସେ ଭାଇ ତତ୍କ୍ଷଣାତ କହିଲେ, "ଆମେ 12ରୁ 15 ଦିନ ରହୁଛୁ।" ମୁଁ କହିଲି, "ଭାଇ, ମାଛମାନଙ୍କର ଗୋଷ୍ଠୀ କେଉଁଠି ଅଛନ୍ତି ତମେ ଜାଣୁଛ କିପରି?" ସିଏ କହିଲେ, "ଆମ ରାଡାର ପକେଇକି ଘାଣ୍ଟୁଛୁ, ମାଛ ଯୋଉଠି ପାଉଛୁ ସେଇଠି ଧରୁଛୁ।" ମୁଁ କହିଲି ସଙ୍ଗେ ସଙ୍ଗେ, "ଆଚ୍ଛା, ଏତେ ସମୁଦ୍ର ଭିତରେ ତ ଗଞ୍ଜେଇ ମଧ୍ୟ ତ ମିଳିବନି, କେମିତି କ'ଣ ବ୍ୟବସ୍ଥା କରୁଛ ଜଳପାନର?" ସେ କହିଲେ, "ଗଲାବେଳେ ଆମେ ସବୁ ସାଙ୍ଗରେ ଲୋଡ଼ ଅନଲୋଡ଼ କରିକି ଯାଉଛୁ, ଗଞ୍ଜେଇ ମଦ ଧରି ଆମେ ସାଙ୍ଗରେ ଯାଉଛୁ। ଟିକେ ମୌସୁମୀ ଖରାପ ହେଲେ ଆମେ ଧାଁଡୁକିନା ଗଞ୍ଜେଇ ଟାଣୁଛୁ।" ଦେଖିପାରୁଛୁ, ଏଇଠି ମୋ ଗନ୍ଧର୍ବ ଚେହେରା, ମୁହଁରେ ଗୋଟେ ବ୍ରଣ ବାହାରିଛି। ଧଳା ଟି ସାର୍ଟଟେ ପିନ୍ଧି ମୁଁ ଭିଡ଼ିଓ ବନାଉଛି। ସେ ଭାଇ ପଚାରେ, "ତମ ଘର କୋଉଠି?" ରେ ଭାଇରେ, ସନ୍ଧ୍ୟା ଟାଇମ୍ର ଆମ ଘର ପାଖରେ ଦେଖନ୍ତୁ କଉ ଉଠିଲାଣି। କଉକୁ ଦେଖି ମୋ ମନରେ ଗୋଟେ ଗୀତ ବାଜିଲାଣି। କଉ ତ ବହୁତ ସଲ ସଲ କରି କଉଟା ଚାଲିଛି କଂକ୍ରିଟ ରାସ୍ତାରେ। ଧରିବି ତାକୁ ମୁଁ ବାଲ୍ଟିରେ ପୁରେଇ। ଧଇଲି ରେ, ଏଇ ଧଇଲି। ଦେଖିପାରୁଥିବେ, ମୁଁ ଧଇଲି, ଧଇଲି, ଉପରକୁ ଉଠେଇଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ ସହିତ ମୁଁ ବି କେମିତି ଅଛି। ଗେଞ୍ଜିଟା ପିନ୍ଧି ମୁଁ ଉଦାରେ ଘାଣ୍ଟି ହେଉଛି। ବଡ଼ ଜବରଦସ୍ତ ପଟାରିଆ କଉ। ବର୍ଷା ପାଣିପାଗ ଦେଖି ସେ ଉଠି ଆସିଛି। ଆରେ କଉ, ତୁ ଜାଣିନାହୁଁ ମୁଁ ଏଇଠି ଅଛି ବୋଲି ତତେ ଧରିଲି। ରବିବାର ଦିନ ରାତିରେ ମୁଁ ଆମ୍ବୁଲ ପକେଇ ଝୋଳ କରିବି। ବାଲ୍ଟିରେ ୟା ସାଙ୍ଗମାନେ ଥିଲେ। ଦେଖନ୍ତୁ, ମୋର ଶୋଇବା ଟାଇମ୍ ହେଲା। ଶୋଇଲେ ଶୋଇଲେ, ଆପଣମାନେ ଶୁଅନ୍ତୁ। ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। Hi. Hello.